ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମ ଓଡ଼ିଆ ଖାଦ୍ୟ ବେଶୀ ବଢ଼ିଆ। ପ୍ରତି ଓଡ଼ିଆ ଭୋଜିରେ ବନୁଥିବା ବହୁତ ସାରା ଆଇଟମ୍ ଭିତରୁ ଏଇ ଟମାଟୋ ଖଟା ରେସିପି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଭିନ୍ନ ଅନୁଭବ। ମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ସଭିଙ୍କ ପ୍ରିୟ ହେଇଥାଏ। ମୋର ମନେ ଅଛି, ପିଲାବେଳେ ଯେବେ ମୁଁ ଯୁଆଡ଼େ ଭୋଜିରେ ଯାଏ, ମୋ ଜେଜେ କି ଜେଜେମା ମୋତେ ଏଇ କଥା କହି ପଠେଇଥିବେ, "ମାଲୋ, ମୋ ପାଇଁ ଟିକେ ଖଟା ଯେମିତି ହେଲେ ଆଣିଥିବୁ। ଏ ବୁଢ଼ୀ କି ବୁଢ଼ା ବୟସରେ ମୋତେ ଆଉ ଏ ଖାଦ୍ୟ କିଛି ରୁଚୁନି। ସେଇ ଖଟା ଟିକେ ହେଲେ ମୁଁ ଆରାମରେ ଭାତ ଖାଇଦେବି।" ସେତେବେଳେ ତ ଆଉ ଏ ଫ୍ରିଜ୍ ନଥିଲା। ସେତେବେଳେ ସେମାନେ କେବଳ ସେଇ ଭୋଜି ଦିନ ନୁହେଁ, ମାସ ମାସ ପର୍ଯ୍ୟନ୍ତ ସେଇ ଖଟାକୁ ଖରାରେ ଶୁଖେଇ ଆଚାର ଭଳି କରି କାଚ ବୋତଲରେ ସାଇତି ରଖୁଥିଲେ। ନିଜ ପାଇଁ ନୁହେଁ, ଘରର ବନ୍ଧୁବାନ୍ଧବ ଯିଏ ବି ଆସିଲେ, ଖାଇବାରେ ଯେତେ ରକମର ବନିଥାଉ ପଛେ, ତା ସହିତ ଗୋଟେ ସାଇଡ୍ ଆଇଟମ୍ରେ ସେମାନେ ଏଇ ଡିଶ୍କୁ ପରସି ଦେଉଥିଲେ। କେତେ ସୁନ୍ଦର ଥିଲା ନା ସେ ସମୟ? ଆଉ ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ମଡ଼ର୍ଣ୍ଣ ଖାଇବାକୁ ଆପଣେଇ ଖାଦ୍ୟର ଚାହିଦାକୁ ଧୀରେ ଧୀରେ ଭୁଲି ସାରିଲେଣି। ତ ଆଜି ମୁଁ ଘରେ ଏଇ ଟମାଟୋ ଖଟା ରେସିପି ବନେଇଥିଲି। ଆଶା କରେ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।